ବରଗଡ଼ ଧନୁଯାତ୍ରା ଯେନ୍ଟାକି ଏବେ ବିଶ୍ୱ ପ୍ରସିଦ୍ଧ, ଆପଣମାନେ ବି ଦେଖିଛେ, ମୁଇଁ ବି ଦେଖିଛେ। ଯେବେନୁ ଧନୁଯାତ୍ରା ମୂଲ ହେଲାନ ସେଦିନନୁ ଭିନ୍ ଭିନ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲାଗି ରହିଛେ। ମହାରାଜା କଂସଙ୍କ ରାଜଦରବାରରେ ଭିନ୍ ଭିନ୍ ରାଜ ଆର୍ ଜିଲ୍ଲାନୁ ଆସିକିନା ନୃତ୍ୟଶିଳ୍ପୀମାନେ ନିଜର ନୃତ୍ୟ ପରିବେଷଣ କରୁଛନ୍। ସିଆଡ଼େ ଗୋପପୁରନେ କୃଷ୍ଣଙ୍କର ବାଲିଲାଥି ମସ୍କୁଲ ଗୋପୀ ଆର୍ ଗୋପାଳ ଭାଇମାନେ ଆର୍ ଇ ଧନୁଯାତ୍ରାକେ ଆହୁରି ପ୍ରଚାର ପ୍ରସାର କରବା ଲାଗି ବରଗଡ଼ ଗାନ୍ଧୀ ପାର୍କଠାରେ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଆର୍ ପ୍ରଚାର ପ୍ରସାର କମିଟି ଆଡ଼ୁ ମୂଲ ହେଇଯାଇଛେ ଗୋଟେ ଚିତ୍ରକଳା ଶିବିର, ଯେନେ ବରଗଡ଼ ଜିଲ୍ଲାର ଭିନ୍ ଭିନ୍ ଜିଲ୍ଲାଗାନୁ ଆସିକିନା ଚିତ୍ରଶିଳ୍ପୀମାନେ ନିଜର କଳା ପ୍ରଦର୍ଶନ କରିଛନ୍ ଆର୍ ଧନୁଯାତ୍ରା ଥିମ୍ ଉପରେ ଭିନ୍ ଭିନ୍ ଚିତ୍ର କରିକିନା ନିଜର କଳା ଦେଖିଛନ୍। କେନ ମହାରାଜା କଂସଙ୍କର ଅଟ୍ଟହାସ୍ୟ ତ ଆର୍ କେନ କାଳିୟ ଦଲନ ଉପରେ କୃଷ୍ଣଙ୍କର ନାଚ, ଖାଲି ଏତକି ନାଇଁ ସେ କେନ ଗୋପୀମାନଙ୍କର ସଙ୍ଗେ ରାସଲୀଳାର ଦୃଶ୍ୟ ତ ଆର୍ କେନ ପଟ୍ଟଚିତ୍ର ତି ନଟରାଜ ବେଶେ ଝଲସୁଚନ୍ ନଟଖଟିଆ କୃଷ୍ଣ। ଇଟା ଦେଖିକରି ଆପଣ ଭାବୁଥିବେ ଇ ସବୁ କେନର ଦୃଶ୍ୟ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି ସଜେ ହେଇଛେ ପୁରା ବରଗଡ଼। ଆର୍ ଇ ଧନୁଯାତ୍ରାକେ ଅତକା ପ୍ରଚାର ପ୍ରସାର କରବା ଲାଗି ବରଗଡ଼ ଗାନ୍ଧୀ ପାର୍କ ଠାନେ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଆର୍ ପ୍ରଚାର ପ୍ରସାର ସମିତି ଆଡ଼ୁ ଗୋଟେ ଚିତ୍ରକଳା ଶିବିର ଆୟୋଜନ କରାଯାଇଥିଲା, ଯେନ ବରଗଡ଼ ଜିଲ୍ଲାର ଭିନ୍ ଭିନ୍ ଜାଗାନୁ ଚିତ୍ରଶିଳ୍ପୀ ଆଇକିନା ଧନୁଯାତ୍ରା ଥିମ୍ ଉପରେ ଚିତ୍ର କରି ନିଜର କଳାର ପ୍ରଦର୍ଶନ କରିଥିଲେ। କୃଷ୍ଣଙ୍କ ସାଧାରଣ ରୂପ ଦେଖାଯାଏ, ବଟ୍ ସାଧାରଣ ନୁହେଁ, ସେଇଟା ଭଗବାନଙ୍କର ଅବତାର ଗୋଟିଏ କୃଷ୍ଣ ଅବତାର, ଯେନ୍ଟାକି କଂସକେ ବନ୍ଧ କରବାର୍ ଲାଗି ଯେନ୍ ଗୋପପୁରରେ ଜନ୍ମ ଗୋପପୁରରେ ତାଙ୍କ ଲୀଳା କରୁଥିଲେ, ତାର ଆଗ୍କେ ମୋର କଂସର ଥିମ୍ଟେ ଅଛେ ହେଟାକି, ଯେନ୍ଟାକି ଇଟା ସରିଲେ ତାପରେ ଥିମ୍ ଆରମ୍ଭ କର୍ମି। ଆଉ ଇଟା ଧର୍ମର ଜୟ ହଉଛେ ବୋଲିକରି କୃଷ୍ଣଟା ବାର୍ତ୍ତା ଦେବେ ବୋଲିକରି କରିଛେ। ଏଇଟା ମୋ ଥିମ୍ଟା ହେଉଛି କାଳିଆ ଦଲନ ଉପରେ, ଯେତେବେଳେ କୃଷ୍ଣ କାଳିଆଙ୍କୁ ଉଦ୍ଧାର କରିବା ପାଇଁ ଯମୁନାରେ ଯମୁନା ନଦୀ ଭିତରକୁ ଡେଇଁକି କାଳିଆର ଉଦ୍ଧାର କରିଥାନ୍ତି, କାଳିଆକୁ ଯମୁନା ନଈରେ ବାହାର କରିଥାନ୍ତି, ସେ ସମୟରେ ଏହା ଏକ ଦୃଶ୍ୟ ଯାହାକି ଆମର ଓଡ଼ିଶାର ପଟ୍ଟଚିତ୍ର, ଯେଉଁଟା ଆମର ଟ୍ରେଡ଼ିସନାଲ୍ ଆର୍ଟ, ଓଡ଼ିଶାର ଟ୍ରେଡ଼ିସନାଲ୍ ଆର୍ଟ, ସେହି ବେସ୍ରେ ସେହି ଷ୍ଟାଇଲ୍ରେ ମୁଁ ଏହାକୁ ଚେଷ୍ଟା କରୁଛି ତିଆରି କରିବା ପାଇଁ। ବିଶ୍ୱସ୍ତରୀୟ ବରଗଡ଼ ଧନୁଯାତ୍ରାକେ 75 ବଛର ପୁରଲା, କେନ୍ତା ଯାତ୍ରାକେ ଅତକା ଆକର୍ଷଣୀୟ କରାଯିବା ସଭେ ଲାଗି ପଡ଼ିଛନ୍। ସେଥିର୍ ଲାଗି ସକାଳୁ ସକାଳୁ ସଭେ ନିଜର ଚିତ୍ର ସାମାନ ଧରିକିନା ପଳେଇ ଆସିଥିଲେ ଗାନ୍ଧୀ ପାର୍କେ ଆର୍ ଗୋପୁରାର ମଥୁରାର ଭିନ୍ ଭିନ୍ ଥିମ୍କେ ନେଇକିନା ଚିତ୍ର ବନାବାର୍ତି ଲାଗି ପଡ଼ିଥିଲେ। ଏଥର ଯେହେତୁ ହୀରକ ଜୟନ୍ତୀ କରାହେଉଛି ଧନୁଯାତ୍ରାର, ମୁଁ ସେ 75 ଧନୁଯାତ୍ରାର ଥିମ୍କୁ ନେଇକିରି ଗୋଟେ ଛବି କରୁଛେ। ଆଉ ସେଥିରେ ମୁଁ କୃଷ୍ଣଙ୍କୁ, କୃଷ୍ଣଙ୍କର ମୁରଲି ଆଉ ତାଙ୍କର ଯେଉଁଟା ମୁଖ୍ୟ ମୟୂରଚୂଳ ସେଇଟା ଦେଖେଇଛି, ଏବଂ କଂସଙ୍କର ଯେଉଁ ଏଗ୍ରେସିଭ୍ ରୂପ, ତାଙ୍କର ଭୟଙ୍କର ରୂପ ସେଇଟାକୁ ଦେଖେଇଛି। ଉଭୟଟାକୁ ଦେଖେଇବା ସହିତ ମୁଁ ତଳେ ଯେଉଁ ଚିତ୍ର କରିବି, ଧନୁଯାତ୍ରାର ଗୋଟେ ପ୍ରସେସନ୍ ଅଛି ଆମର ଯେଉଁ ନଗର ପରିକ୍ରମା କରନ୍ତି, ଆଉ ସେଇଟା ହେଉଛି କୋଠି ଚିତ୍ର। ଆମ ପଶ୍ଚିମ ଓଡ଼ିଶାର ଲୋକକଳା ହେଲା କୋଠି ଚିତ୍ର, ଯେଉଁଟାକି 16 କହୁଛନ୍ତି, 16। ସେ କୋଠି ଚିତ୍ରରେ ମୁଁ ଧନୁଯାତ୍ରାର କଂସର ନଗର ପରିକ୍ରମାର ଗୋଟେ ଦୃଶ୍ୟ ରେଖା ମାଧ୍ୟମରେ, ଧଳା ରଙ୍ଗରେ ରେଖା ମାଧ୍ୟମରେ ଗୋଟେ କରିବି। ଆଉ ଏଇଟା ହେଉଛି ମୋର ଆଜିର ଧନୁଯାତ୍ରାର ଥିମ୍। ଆକ୍ଚୁଆଲି ଆମର ଏଇଟା ଗୋଟେ ଧନୁଯାତ୍ରା ମହୋତ୍ସବ ଲାଗି ଏଇଟା ଗୋଟେ ୱାର୍କସପ୍ ହେଉଛି ଚାଲିଛି, ତ ଆମେ ଏଇ କୋଭିଡ଼ ଲାଗି 2 ହେଲାନ ଆମର ଯାତ୍ରା ନାଇଁ ହେଉଛି, ବନ୍ଦ ଥିଲା। ଏଇଟା ଏଥର ଚାଲି ମାନେ କୋଭିଡ଼ ଖୋଲିଲା ପରେ ଆମର ଯାତ୍ରା ଷ୍ଟାର୍ଟ ହେଇଛି, ଆଉ ଆମେ ଏଥିର୍ଲାଗି ବହୁତ ଖୁସି ଅଛୁ। ଆଉ ଏ ୱାର୍କସପ୍ରେ ଏଇଟା ମୁଇଁ ମୋର ଥିମ୍ ଚାଲିଛି ଯେ ବରଗଡ଼ରେ ଆମେ ଫ୍ୟାମିଲି ଯେନ୍ତା ଦେଖି ଯାଉଛୁ ସମସ୍ତେ ଖୁସି ହେଇକରି, ସେ ଥିମ୍ଟା କରିଛେ ମୁଇଁ, ମାନେ ଫ୍ୟାମିଲି ଆମର ଯାଉଛନ୍ ବରଗଡ଼ରେ, ସମସ୍ତେ ପବ୍ଲିକ ଯାଉଛନ୍ ଦେଖି, ସେ ଜିନିଷଟା ମୁଇଁ କରିଛେ। ଏଇଟା ଧନୁଯାତ୍ରାକେ ଏଥର 75 ପୁରଲା, ସେଥିଲାଗି ହୀରକ ଜୟନ୍ତୀ ମନାଉଛେ ବରଗଡ଼ ସହର। ଆର୍ ଇ ଚିତ୍ରଶିଳ୍ପୀମାନଙ୍କୁ ଦେଖିଲେ ହିଁ ଜଣାପଡ଼ୁଛେ ଧନୁଯାତ୍ରା ଲାଗି କେତେ ଖୁସି ଅଛନ୍ ବରଗଡ଼ବାସୀ। ବରଗଡ଼ନୁ କ୍ୟାମେରା ପର୍ସନ୍ ଉମେଶଙ୍କର ସାଙ୍ଗେ ଅନୁରାଧା ବାରିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।